ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ପୀଡ଼ିତଙ୍କ ପାଇଁ ରକ୍ତଦାନ ଶିବିର। କଟକର 24 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଦୀପ୍ତିବୟୀ ମୁଖିଆଙ୍କ ତତ୍ତ୍ୱାବଧାନରେ ଏବଂ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ହୋଟେଲ ଆକବରୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମର ଏହି ସମ୍ବାଦ ସଂଗ୍ରହ ସମୟ ମଧ୍ୟରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଛି। ଆହୁରି ରକ୍ତଦାତାମାନେ ମଧ୍ୟ ରକ୍ତଦାନ କରିବା ପାଇଁ ଧାଡ଼ି ଲଗାଇଛନ୍ତି। ପ୍ରତି ୱାର୍ଡରେ ରକ୍ତ ସଂଗ୍ରହ କରାଯିବ ବୋଲି ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ବାଲେଶ୍ୱର ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତ ରୋଗୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁ ସେବା, ଔଷଧ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ବିଜେଡି ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇ ପ୍ରାୟ 800 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ରଞ୍ଜନ ବିଶ୍ୱାଳ କହିଛନ୍ତି। ଏହି 24 ନମ୍ବର ୱାର୍ଡରେ ରକ୍ତ ସଂଗ୍ରହ କରାଯିବା ସମୟରେ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ଜଗଜ୍ୟୋତି ପଟ୍ଟନାୟକ, ପ୍ରତାପ ମୁଳିଆ, ସନ୍ଦୀପ ରଥ ଓ କର୍ପୋରେଟର ଶ୍ରୀମତୀ ଦୀପ୍ତିମୟୀ ମୁଳିଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତ ପରିବାର ଲୋକମାନଙ୍କୁ ସମବେଦନା ଜଣାଇଥିଲେ। ଏପରି ଦୁର୍ଦ୍ଦଶା ଆଉ କେବେ ନ ଆସୁ ବୋଲି ନିଜର ଭାବାବେଗ ମଧ୍ୟ ପ୍ରକାଶ କରିଥିଲେ। ପାଖାପାଖି 7 ଦିନ ହେଲା ରକ୍ତ ସଂଗୃହୀତ ହେଉଛୁ, 3000 ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଲାଣି। ଆଜି ଆମେ ୱାର୍ଡ ୱାଇଜ୍ କରୁଛୁ, ଆମ ୱାର୍ଡରେ ପ୍ରଥମ ଥର ପାଇଁ 24 ନମ୍ବର ୱାର୍ଡ କଟକ ମହାନଗର ନିଗମ କରାଯାଉଛି। ଆମର ଏଠି ଯୁବକମାନେ ଅଛନ୍ତି, ସେମାନେ ସବୁ ତାଙ୍କ ସତର୍କତ ଭାବେ ବ୍ଲଡ୍ ଦେଉଛନ୍ତି। ପାଖାପାଖି ଆମେ ପ୍ଲାନ୍ କରୁଛୁ 50-60 ରକ୍ତ ସଂଗୃହୀତ କରିବୁ। ମୋବାଇଲ୍ ଭ୍ୟାନ୍ ଅଛି, ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ସକ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ପ୍ରତି ୱାର୍ଡରେ କାର୍ଯ୍ୟକ୍ରମ ଜାରି ରହିବ। ବ୍ଲଡ୍ ଡୋନେଟ୍ କଲେ ମୋ ପରିବାରକୁ ବୁଝାଉଛି। ଆଜି ଓଡ଼ିଶାରେ ଗୋଟେ ରୋଗ କହିଲେ ଅତ୍ୟୁକ୍ତି ହେବନି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ? ଓଡ଼ିଶା ମୋ ପରିବାର ହେଉଛି ମ୍ୟାକ୍ସିମମ୍ ବ୍ଲଡ୍ କଲେକ୍ସନ୍ କରୁଛି, ଯେତେ ବି ଅର୍ଗାନାଇଜେସନ୍ ଅଛି ତା ସହିତ ମୋର ଛୋଟ ମୋଟ ଅର୍ଗାନାଇଜେସନ୍ ବହୁତ ସେମାନଙ୍କ ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଖାଲି ଓଡ଼ିଶା ମୋ ପରିବାର ରକ୍ତଦାନ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କୋଭିଡ଼ ଟାଇମ୍ରେ କାମ କରୁଛି, ଆମର ପ୍ଲାଜମା ଡୋନେସନ୍ରୁ ଆରମ୍ଭ କରି ଶବ ବଢ଼ାଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଆମର ଅର୍ଗାନ୍ ଡୋନେସନ୍ ଯାଏ କାମ କରୁଛି। ସବୁବେଳେ ମୋ ପରିବାର ସବୁବେଳେ ଆଗରେ ଅଛି ଲୋକମାନଙ୍କ ସାଙ୍ଗରେ। ପ୍ରୀତି ବିଶ୍ୱାଳ, ମୁଁ ଏଇ ଦଳମୁଣ୍ଡେ ରୁହେ, ଆଉ ରଞ୍ଜନ ଭାଇଙ୍କର ମୋ ପ୍ରତି ବହୁତ ଅବଦାନ ଅଛି, ଆଉ ଛୋଟବେଳଠୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଛି। ସାର୍ ଯେହେତୁ ଭାଇ ମୋତେ ଡାକିଲେ ମୁଁ ଆସିଲି, ଆଉ ମୁଁ ବି ଗୋଟେ ବ୍ଲଡ୍ ଡୋନେଟ୍ କଲି, ଆଉ ତା ସାଙ୍ଗରେ ମୁଁ ମୋର ସାଙ୍ଗସାଥୀଙ୍କୁ କହିଲି, ଯାହା ଜଣେ ଦୁଇ ଜଣ ଆସିକି ବ୍ଲଡ୍ ଡୋନେଟ୍ କରୁଛନ୍ତି। ଥ୍ୟାଙ୍କ ୟୁ ଯେହେତୁ ରେଲୱେ ଦୁର୍ଘଟଣା ହୋଇଛି ତା ପାଇଁ ଆମେ ବହୁତ ଦୁଃଖିତ, ଆମ ଦ୍ୱାରା ଯେତିକି ହେଇପାରୁଛୁ ଭାଇଙ୍କ ଇଏରୁ ଆମେ ସେତିକି କରିପାରୁଛୁ, ସେତିକି ଆମ ନିଜକୁ ନିଜ ଇଏ କରୁଛୁ, ମଣିଷ ଜୀବନ ଆଉ କ'ଣ ବା ଆମେ କରିପାରିବୁ। ଥ୍ୟାଙ୍କ ୟୁ ବାବୁ, ସମସ୍ତଙ୍କୁ ନିହାତି ବହୁତ ବ୍ଲଡ୍ ଦରକାର, ସେଥିପାଇଁ ମୁଁ ଇଚ୍ଛା ହେଲା ଆଜି ଯାଇକି ଦେବି। ଆଉ ରଞ୍ଜନ ଭାଇଙ୍କର ବହୁତ ଏହିସବୁରେ ଅଛି ଅବଦାନ। କାହିଁକି ପ୍ରୟାସ କଲେ ଯେ ଆଜି ବ୍ଲଡ୍ ଟିକେଟ୍ ଦେବା ପାଇଁ? ରକ୍ତଦାନ ସାର୍ ଜାଣିଛି, ସେଥିପାଇଁ ଯେ ବ୍ଲଡ୍ ଡୋନେଟ୍ କରେ ଡୋନେଟ୍ କରୁଛି ବହୁତ କିଛି ଲାଗେ। କାହିଁକି ଆପଣ ଏ ପ୍ରୟାସ ଆପଣ କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।